ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶଙ୍କର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଜୟ ଜୟ ଜଗନ୍ନାଥ। ଆଜି ଗୋଟେ କାହାଣୀ ଶୁଣିବା, ଯାହାର ନାଁ ହେଉଛି ରାକ୍ଷସୀ କନ୍ୟା। ପର୍ବତମାଳା ତଳେ ତଳେ ନିର୍ଜନ ଉପତ୍ୟକାର ପଥ ଧରି ଚାଲିଥିଲେ ସାଆନ୍ତେ ଓ ଅବୋଲକରା। ବସନ୍ତ ଋତୁର ସୂର୍ଯ୍ୟକାଳ। ଏକ ଦିଗରୁ ଅନ୍ୟ ଦିଗନ୍ତକୁ ଉଡ଼ିଯାଉଥିଲେ ଦଳେ ସୁନା ପକ୍ଷୀ, ସୁନା ପକ୍ଷ ବିହଙ୍ଗ। ନାନା କିସମର ଫୁଲର ମହକ ଉପତ୍ୟକାର ବାତାବରଣକୁ ପୁଲକିତ କରିଥିଲା। ଅତି ହରଷେ ଚାଲିବା ଅବସ୍ଥାରେ ଅବୋଲକରା ହଠାତ୍ ଝୁଣ୍ଟି ପଡ଼ିଲା। ଗୁରୁ, ଗୁରୁ! ସାଆନ୍ତେ ତଳକୁ ଅନାଇ ସେ ରହିଗଲା। ଆଉ ଅବୋଲ! ଯିଏ ଆଗକୁ ଚାଲେ ସେ ଝୁଣ୍ଟେ। ସ୍ଥୂଳ ବାଟରେ ହେଉ, ଉଚ୍ଚ ମାର୍ଗରେ ହେଉ। ଚାଲ୍। ଗୁରୁ, ଗୁରୁ! ସାଆନ୍ତେ, ମୋ ଝୁଣ୍ଟିବାରେ ବିଶେଷତ୍ୱ ନାହିଁ। କିନ୍ତୁ ଅନ୍ତତଃ ଯାହା ଝୁଣ୍ଟିଲି ସେଥିରେ କିଛି ସେ ବିଶେଷତ୍ୱ ମୋ ଭିତରେ ବିସ୍ମୟ ସୃଷ୍ଟି କରିଛି। ବିସ୍ମୟର ପ୍ରଶ୍ନ? ସାଆନ୍ତେ ଲକ୍ଷ୍ୟ କରି ଦେଖିଲେ, ଅବୋଲକରା ଯାହାକୁ ଝୁଣ୍ଟିଛି ତାହା କୌଣସି ସୌଧର ଭଗ୍ନାଂଶ। ଅବୋଲ ହୋଇ ସେପଟେ ପାହାଡ଼ ଉପରକୁ ଅନା। ଅନାଇଲୁ, କ'ଣ ଦେଖୁଛୁ? ଗୁରୁ, ଇଏ କ'ଣ? ଇଏ ତ ନାନା ପ୍ରାଚୀନ ସୌଧ, ଅଟ୍ଟାଳିକା ରାଶି ରାଶି, ଗୃହ ସମ୍ବଳିତ ସହରଟିଏ। କିନ୍ତୁ ମନେହୁଏ ଜନଶୂନ୍ୟ, ପରିତ୍ୟକ୍ତ। ଠିକ୍ ପ୍ରେତପୁରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସହରରୁ ଖସି ଆସି ତଳେ ପଡ଼ିଥିବା ପଥର ଖଣ୍ଡିଏ ତୋତେ ଝୁଣ୍ଟିବାରେ ବିସ୍ମୟ କ'ଣ? ଅବୋଲକରା ହସିଲା। ଗୁରୁ ସାଆନ୍ତେ, ଆମ ଗନ୍ତବ୍ୟ ସ୍ଥାନ ଆଉ ଅଧିକ ଦୂର ନୁହେଁ ବୋଲି ଆପଣ କହୁଥିଲେ। ଏଣୁ ଏଠାରେ ଟିକିଏ ବସିଗଲେ କ୍ଷତି ନାହିଁ। କୁହନ୍ତୁ ଏ ବସତିର କାହାଣୀ। ବରଂ ଏ ବସତି ଶୂନ୍ୟ ହେବାର କାହାଣୀ। ସାଆନ୍ତଙ୍କୁ ମଧ୍ୟ କ୍ଳାନ୍ତ ଲାଗୁଥିଲା। ତା' ଛଡ଼ା ଉପତ୍ୟକାର ସେ ମନୋରମ ନିର୍ଜନ ପରିବେଶରେ ସେ କେତୋଟି ମୁହୂର୍ତ୍ତ ବିତାଇବାକୁ ମନ କରୁଥିଲେ। ଅତଏବ ସେ ଖଣ୍ଡିଏ ପଥର ଉପରେ ବସିପଡ଼ିଲେ। ତାଙ୍କୁ ସାମ୍ନା କରି ଆଗରେ ଚକାମାରି ବସିଗଲା ଅବୋଲକରା। ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି। ନମସ୍କାର, ଜୟ ଜୟ ଜଗନ୍ନାଥ। ମୋତେ ଟିକେ ସପୋର୍ଟ ଟିକେ କରନ୍ତୁ। ଆପଣମାନେ ସପୋର୍ଟ କଲେ ମୁଁ ହିଁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆଉ ଆଗକୁ ନେବି, ପ୍ଲସ୍ ତ ଆପଣମାନଙ୍କ ପାଇଁ ଭଲ ଭଲ ଷ୍ଟୋରି ଆଣିବି ଡେଲି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।